ओङ नम भगवते वासुदेवाय नमस्कार सज्जन बृन्द आज अध्ययन महाभारत ग्रन्थर अठर पर्व र वर्णनामे महाभारतर प्रतिखण्डको पर्वै विभक्त काहीँक एउटा पर्वर अर्थ कन्ड ए संपर्क आलोचना सम्पर्क आलोचनामो रामण र प्रत्येक खण्डको काण्ड ए महाभारत र प्रत्येक को पर्व विभक्त से भाग भागवत र प्रतिखण्डको स्कन्दले विभक्त तो कांड पर्व स्कंद स्कन्द मध्यक्य कन रहि ତେଣୁ ଏ ଯେଉଁ କାଣ୍ଡ ମଧ୍ୟ ରହିଛି ଯେଉଁ ଭାଗବତର ଯେଉଁ ବାରଗୋଟି ସ୍କନ୍ଦ ଏବଂ ସେ ତାକୁ ମଧ୍ୟ ସ୍କନ୍ଦରେ ବା ବୃକ୍ଷର ଯେଭଳି ଭାବରେ ସ୍କନ୍ଦ ବା କାଣ୍ଡ ରହିଛି ସେହିଭଳି ଭାବରେ ଭାଗବତ ରୂପୀ ବୃକ୍ଷକୁ ତାକୁ ବହୁ ସ୍କନ୍ଦ ବା କାଣ୍ଡରେ ତାଙ୍କୁ ବିଭକ୍ତ କରାଯାଇଛି ଏବଂ ରାମାୟଣ ବାଲ୍ମିକି ଯେଉଁ ରାମାୟଣ ସେ ହେଉଛି ସାତ ଗୋଟିଏ କାଣ୍ଡ କାଣ୍ଡର ଶବ୍ଦ ହେଉଛି ଯେଉଁ ସର ବା ବାଣ

ତେଣୁ ସାରଳା ଦାସ ମଧ୍ୟ ଓଡ଼ିଆ ମହାଭାରତରେ ସେ ଲେଖିଛନ୍ତି ସୁଡ଼ ଏହାଙ୍କର ପରବ ସଂଗ୍ରହ ଏଇଠି କରିପାରେ ପାତକ ନିଗ୍ରହ ତେଣୁ ଭଗବାନ ବେଦବ୍ୟାସ ମହାଭାରତ ଗ୍ରନ୍ଥର ପ୍ରତ୍ୟେକ ଖଣ୍ଡକୁ ସେ ଏହିଭଳି ଭାବରେ ପର୍ବର ଆଖ୍ୟା ଦେଇଛନ୍ତି ତେଣୁ ଏଇ ଭାଗବତର ଏଥର ଆମେ ଆଲୋଚନା କରିବା ମହାଭାରତର ଏଇ ଯେଉଁ ଅଠର ପର୍ବର ବର୍ଣ୍ଣନା ମହାଭାରତର ସଂସ୍କୃତ ମହାଭାରତ ବେଦବ୍ୟାସଙ୍କର ବା କୃଷ୍ଣ ଦୈପାନ ବେଶଦେବଙ୍କର ରଚି ବେଶଦେବଙ୍କ ଦ୍ୱାରା ରଚିତ ହୋଇଛି ଏଥିରେ ରହିଛି ଏକ ଲକ୍ଷ ଶ୍ଳୋକ ରହିଛି ମହାଭାରତରେ ସବୁ ସବୁ ପ୍ରକାରର ବିଷୟ ଏଥିରେ ମିଳିପାରିବ ଏବଂ ମହାଭାରତ ଅଠରଟି ପର୍ବରେ ତାକୁ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ପର୍ବରେ ଅନେକ ଉପପର୍ବ ଏବଂ ଅଧ୍ୟାୟ ମଧ୍ୟ ସେଥିରେ ରହିଛି ଏବଂ ଯେଉଁ ପ୍ରଥମ ପର୍ବ ହେଉଛି ମହାଭାରତର ପ୍ରଥମ ପର୍ବ ହେଉଛି ଆଦି ପର୍ବ এই যে এ উনিশ উপপর্ব যে আদিপর্ব উনিশটি বিভক্ত করা যাইছে এবং এতে অধ্যায় সংখ্যা দুইশ তেত্রিশ কতক স্থানের রয়েছে এবং আতেক মধ্য দুইশ ছু প্রথম যে দুইটি সে অনুক্রমণিক ভাবে পর্ব সংগ্রহ রূপে অধ্যায় অধ্যায়ে রয়েছে তেমন এতে রয়েছে না জন্মেজয় রাজাঙ্কর সর্পযজ্ঞর পৃষ্ঠভূমি এরম্ভাইছি ତା'ପରେ ସୁତମୁନି ଯେଉଁ ସୁତମୁନିଙ୍କର ନୈମିସାରଣ୍ୟରେ ଉପଦେଶ ପ୍ରଦାନ ଏବଂ ପାଣ୍ଡବ ଏବଂ କୌରବ ବଂଶ ପରିଚୟ ଏହାପରେ ଏଥିରେ କ'ଣ ରହିଛି ନା ଅଂଶ ଅବତାର ରହିଛି ଏଥିରେ ଶକୁନ୍ତଳାଙ୍କର ଉପାଖ୍ୟାନ ମଧ୍ୟ ବର୍ଣ୍ଣିତ ରହିଛି ପୁରୁ ବଂଶ ରାଜାମାନଙ୍କର ବର୍ଣ୍ଣନା କରାଯାଇଛି ଆଦି ପର୍ବରେ ତା'ପରେ ଧୃତରାଷ୍ଟ୍ର ଏବଂ ପାଣ୍ଡୁ ଏ ଦୁଇ ଭାଇ ଏବଂ ତାଙ୍କର ବଡ଼ ବାପା ଯେଉଁ ଭୀଷ୍ମଙ୍କ ଦ୍ୱାରା ଲାଳନ ପାଳନ ତଥା ଧୃତରାଷ୍ଟ୍ରଙ୍କର ପତ୍ନୀ ଗାନ୍ଧାରୀଙ୍କଠାରୁ ଶହେ ପୁତ୍ର ପ୍ରାପ୍ତି ତଥା ପଣ୍ଡୁଙ୍କର ପତ୍ନୀ କୁନ୍ତି ଏବଂ ମାଦ୍ରିଙ୍କଠାରୁ ଦେବତାଙ୍କ ଦ୍ୱାରା ପାଞ୍ଚପୁତ୍ର ପଞ୍ଚ ପାଣ୍ଡବଙ୍କର ଜନ୍ମ ଏସବୁ ବର୍ଣ୍ଣନା କରାଯାଇଛି ଏଥିରେ ଆଦି ପର୍ବରେ ଏବଂ କୌରବ ଏବଂ ପାଣ୍ଡବମାନଙ୍କର ଶିକ୍ଷା ଦୀକ୍ଷା ବିବାହ ମଧ୍ୟ ଏହି ଯେଉଁ ଆଦି ପର୍ବରେ ବର୍ଣ୍ଣନା କରାଯାଇଛି ଏଇ ଯେଉଁ ବିଶାଳ ପର୍ବରେ ନଅ ହଜାର ଶ୍ଳୋକ ରହିଛି ତା'ପରେ ଦ୍ୱିତୀୟ ପର୍ବ ହେଉଛି କ'ଣ ନା ସଭାପର୍ବ ମହାଭାରତର ଦ୍ୱିତୀୟ ପର୍ବ ସଭାପର୍ବ ସଭାପର୍ବରେ ରହିଛି ଏକାଅଶୀ ଏକାଅଶୀଟି ଅଧ୍ୟାୟ ରହିଛି ଏହାକୁ ମଧ୍ୟ ଯେଉଁ ନଅଟି ବା ଦଶଟି ଉପପର୍ବରେ ଏହାକୁ ବିଭାଜନ କରାଯାଇଛି କାରଣ ମହାଭାରତ ବିଭିନ୍ନ ଭାଷାରେ ମଧ୍ୟ ରଚିତ ରହିଛି ଏବଂ ସଂସ୍କୃତ ଯେଉଁ ମହାଭାରତକୁ ମଧ୍ୟ ବିଭିନ୍ନ ତାର ଯେଉଁ ସଙ୍କଳନ ମଧ୍ୟ ସେହିଭଳି କରାଯାଇଛି ତେଣୁ କେତେକ ସ୍ଥାନରେ ଏହାକୁ ଦଶ ଉପପର୍ବ ଦେଖାଯାଉଥିବା ବେଳେ ଆଉ କେତେକ ସ୍ଥାନରେ ଏହାକୁ ନଅଟି ଉପପର୍ବ ଏଣୁ ତାକୁ ବିଭାଜନ କରାଯାଇଛି ଏବଂ ସ୍ୱଭାବ ପର୍ବରେ ଇନ୍ଦୁରପ୍ରସ୍ଥ ଏବଂ ରାଜସ୍ୱ ଯଜ୍ଞ ଯୁଧିଷ୍ଠିରଙ୍କର ଯେଉଁ ରାଜସ୍ୱ ଯଜ୍ଞ ଏହାର ଏହି ପର୍ବର ଏକ ଆକର୍ଷଣୀୟ ବିଷୟ ଏବଂ ଏଥିରେ ମୁଖ୍ୟତଃ ଯେଉଁ ପାଣ୍ଡବମାନଙ୍କର ଦିଗ୍ବିଜୟ ଯାତ୍ରା ଏବଂ ମୟ ଦାନବ ଜରାସନ୍ଧବଧ ଯୁଧିଷ୍ଠିରଙ୍କ ଦ୍ୱାରା ରାଜସ୍ୱ ଯଜ୍ଞ ଅନୁଷ୍ଠାନ ଶିଶୁପାଳବଦ୍ଧ ଆଉ ଯେଉଁ ଜୁଆଖେଳ ବା ପଶା ଖେଳରେ ଯୁଧିଷ୍ଠିର ଯୁଧିଷ୍ଠିର ରାଜ୍ୟ ହାରିଯିବା ଏ କଥା ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି ଏବଂ ଏଇ ଯେଉଁ ସ୍ୱଭାବ ପର୍ବରେ ଯୁଧିଷ୍ଠିରଙ୍କର ଯେଉଁ ଜୁଆଖେଳର ଜୁଆଖେଳରେ ଯେଉଁ ରାଜ୍ୟ ହରାଇବାକୁ ପଡ଼ିଥିଲା ଏବଂ ଏଇ ଯେଉଁ ହାରିବାର କାରଣ ସ୍ୱରୂପ ଏଇ ହାରିବାର ପରିଣାମ ସ୍ୱରୂପ ପାଣ୍ଡବମାନଙ୍କୁ ବାର ବର୍ଷ ବନବାସ ଏବଂ ଏକ ବର୍ଷ ଅଜ୍ଞାତବାସ କରିବାକୁ ପଡ଼ିଥିଲା ଏ କଥା ମଧ୍ୟ ଏହି ଯେଉଁ ସଭାପର୍ବରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ତା'ପରେ ଆସୁଛି ତୃତୀୟରେ ତୃତୀୟ ପର୍ବ ହେଉଛି ବନପର୍ବ ବା ଏହାର ଆଉ ଗୋଟିଏ ନାମ ହେଉଛି ଅରଣ୍ୟକ ପର୍ବ ବା ଅରଣ୍ୟ ପର୍ବ ମଧ୍ୟ କୁହାଯାଏ ବନପର୍ବକୁ ବନପର୍ବରେ କ'ଣ ରହିଛି ନା ତିନିଶହ ପନ୍ଦର ଅଧ୍ୟାୟ ବିଶିଷ୍ଟ ଏହି ବନପର୍ବ ଏବଂ ଏଥିରେ ଯେଉଁ ପାଣ୍ଡବମାନଙ୍କର ଏଥିରେ ରହିଛି ବାଇଶ ଉପପର୍ବ ଏବଂ ଆଉ କେତେକ ମହାଭାରତରେ ରହିଛି ଷୋହଳ ଉପପର୍ବ ଏଥିରେ ପାଣ୍ଡବମାନଙ୍କର ବନବାସ ସମ୍ବନ୍ଧିତ ଏହି ପର୍ବ ଆଖ୍ୟାନରେ ପରିପୂର୍ଣ୍ଣ ବନବାସ କାଳରେ ପାଣ୍ଡବମାନେ ତୀର୍ଥଯାତ୍ରା ମଧ୍ୟ କରିଥିଲେ ଏଥିରେ ଅନେକ ମୁନି ଋଷିଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା ଏବଂ ସେଇ ଯେଉଁ ମୁନି ଋଷିମାନେ ପାଣ୍ଡବମାନଙ୍କର जो दुःख नाश पनि सान्तन ए मनोरञ्जनप्रै विभिन्न आख्यानु एजाङ उपाख्यान र उपाख्यान वर्णित हुन्छ सावित्री सत्यवानको कथा उपपले वर्णित हुन्छ द्वारा द्रौपदीको हरण कर्णंकर कवच कुंडल हरण दान स्वरूपले मागि नसयर वर्णित रहतुर्थु विराट पर्व विराट पर्व यही पर्व रोजि पाँच टी ଉପପର୍ବ ରହିଛି ପାଞ୍ଚଟି ଏବଂ ବାସ୍ତୋରି ଅଧ୍ୟାୟ ଏଥିରେ ରହିଛି ଏଥିରେ ସତେଇଶ ଶ୍ଳୋକ ମାନେ ଦୁଇ ହଜାର ସାତଶହ ଶ୍ଳୋକ ରହିଛି ଏଥିରେ ଏଥିରେ କ'ଣ ନା ପାଣ୍ଡବମାନଙ୍କର ଅଜ୍ଞାତବାସ ଏଥିରେ ବର୍ଣ୍ଣିତ ହୋଇଛି ପାଣ୍ଡବମାନେ ଛଦ୍ମ ବେଶରେ ସେମାନେ ଛଦ୍ମ ନାମରେ ମତ୍ସ୍ୟ ଦେଶରେ ବିରାଟ ରାଜାଙ୍କର ରାଜପ୍ରସାଦରେ ସେମାନେ ରହିଥିବା କଥା ଏଥିରେ ବର୍ଣ୍ଣିତ ରହିଛି ଏବଂ ଏଥିରେ ମଧ୍ୟ ଯେଉଁ କୀଚକ କୀଚକଙ୍କ କୀଚକ ଦ୍ରୌପଦୀଙ୍କ ପ୍ରତି ଆସକ୍ତ ହେବା এই এই আসক্ত হেবা কাৰণৰ ভীম তপটৰে ৰ বধ কৰি গোপনৰে এখন বিৰাট ৰাজাংৰ এই যে পৰামৰ্শদা থাকে এই যে কীচক তে কোৱা যায় কিচক বাহু বিৰাট ৰাজা তে তাক এই ভীম গোপন ভাৱেৰে বধ কৰিলে বিৰাটংকৰ যি গাই কৌৰৱ দ্বাৰা হৰণ হে বা কাৰণৰ অৰ্জুন সৈতে কৌৰৱ মানৰ মধ্যৰে ভীষণ যুদ্ধ হৈ থাকিব কৌৰৱ মানে পৰাজিত হোৱা কৌৰৱ মানৰ পৰিচয় বিৰাট মানুহ বিৰাট ৰাজা জনা পিছ एवं विराट राजा कन्ना उत्तरा अर्जुनको पुत्र अभिमन्यु सहित संपन्न सम्पन्न ये सब विषय यो जो विराट पर्व विस्तृत भावना वर्णना गरिपर पर्वर्ती पर्व ना उद्योग पर्व उद्योग पर्व हौ पंचम पर्व ए दस उपपर्व ए दस उपपर्व रह आउरी केतक स्थानले कुरा उपपर्वली आउँथे र शे छयानब्बे अध्याय छयानब्बे अध्याय रह श्लोकसङ्ख्या सात हजार श ଏବଂ ଏହି ଯେଉଁ ଉଦ୍ୟୋଗ ପର୍ବରେ ଶାନ୍ତି ପାଇଁ ବାର୍ତ୍ତା ଯେଉଁ ଯୁଦ୍ଧ ପୂର୍ବରୁ ଶାନ୍ତି ବାର୍ତ୍ତା ପାଇଁ ଯେଉଁ ଶାନ୍ତି ବାର୍ତ୍ତା ନାହିଁ ଶ୍ରୀକୃଷ୍ଣ ସେ ଦୁର୍ଯ୍ୟୋଧନଙ୍କର ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚିଥିଲେ ଏବଂ ଯୁଦ୍ଧ ଏଥିରେ ଯୁଦ୍ଧ ପ୍ରସ୍ତୁତି ଶ୍ରୀକୃଷ୍ଣଙ୍କର ପାଖରୁ ସହାୟତା ପାଇଁ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଯାଇଥିଲେ ଦୁର୍ଯ୍ୟୋଧନଙ୍କୁ କୃଷ୍ଣଙ୍କର ସମସ୍ତ ସେନା ଅର୍ଥାତ୍ ନାରାୟଣ ସେନା ମିଳିଥିବା ବେଳେ ଅର୍ଜୁନଙ୍କୁ ଯୁଦ୍ଧରେ ଅର୍ଜୁନଙ୍କୁ ଯୁଦ୍ଧରେ ଅସ୍ତ୍ର ଧାରଣ ନ କରିବାର ଶପଥ ନେଇଥିବା ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ମିଳିଥିଲା ତେଣୁ ଶାନ୍ତି ପ୍ରସ୍ତାବରେ ପାଣ୍ଡବମାନେ କେବଳ ପାଞ୍ଚ ଗୋଟିଏ ପଡ଼ା ପାଇଥିଲେ ସେ ସନ୍ତୁଷ୍ଟ ହୋଇଥାନ୍ତେ କିନ୍ତୁ ଦୁର୍ଯ୍ୟୋଧନ ଏହାକୁ ଅସ୍ୱୀକାର କରି ବିନା ଯୁଦ୍ଧେ ଦେବି ନାହିଁ ସୁଚଗ୍ର ମେଦିନୀ କହି କୃଷ୍ଣଙ୍କୁ ଅପମାନିତ କରି ଫେରାଇ ଦେଇଥିଲେ ଏସବୁ କଥା ଉଦ୍ୟୋଗ ପର୍ବରେ ବର୍ଣ୍ଣିତ ରହିଛି କୃଷ୍ଣ କର୍ଣ୍ଣଙ୍କର କୃଷ୍ଣ ଯେଉଁ କର୍ଣ୍ଣଙ୍କର ଜନ୍ମ ବୃତ୍ତାନ୍ତ କୃଷ୍ଣ କର୍ଣ୍ଣଙ୍କର ଜନ୍ମ ବୃତ୍ତାନ୍ତ ଶୁଣାଇ ତାଙ୍କୁ ପାଣ୍ଡବମାନଙ୍କର ପକ୍ଷକୁ ଆଣିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ସଫଳ ହୋଇନଥିଲେ कारण कर्ण दुर्जोधनको तर मूप शबु प्रकार साहज मध्य प्रतिश्रुति सहित सेवासघातक परिबे नै ती उपख्यान अम्बा उपख्यान वर्णित काशी राजांकर जो कन्ना अम्बा अम्बा एवं ए अम्बा भीष्म हरण गरि अम्बा भीष्मको बिवाह नक पारणु सतिशोध नै अम्बा कन्जन्मे शिखण्डी रूपले দ্রুপদ রাজা ঘরে সে জন্ম নিয়ে এবং এই জন্মের সে প্রতোধ ভীষ্ম সে প্রতিরশোধ নেওয়াপি সে প্রতিকজ্ঞা করে এবং মহাভারত যুদ্ধর প্রস্তাব এতে সমক মধ্য বর্ণনা করা যাই এই যে এই উদ্যোগ পর্বনে তাপরে আসুছে ভীষ্ম পর্ব পরবর্তী পর্ আসু ভীষ্ম পর্ব এবং এই যে ভীষ্ম পর্বে পাঁচটি উপপর্ প্রায় এর ছাজার শ্লোক রয়েছে এবং এর যে বিভাজন শহে बइस अध्याय जुद्धभूमि रुद्धभूमि युद्ध जु, र युद्धर भूमिका मध्य युद्धर भूमिका रूपे भाग एवं शेष भाग वर्णना भीष्म जो सेनापतित्व प्रथम दस दिन भित्र युद्ध र वर्णना संजय सञ्जय से दिव्य दृष्टि पावा दिव्य दृष्टि लाभ लाभकी राष्ट्र को समस्त युद्ध र वृत्तान्त दुव्य दृष्टिले देखि पारि महल भिर शुणाइँ सब विषय यही भीष्म पर्वले युद्ध आरंभ आरम्भले कृष्ण अर्जुन सम्वाद रूपले अठर अध्याय विशिष्ट श्रीमद भगवद् गीता कृष्ण अर्जुन अर्जुनको शुणाइले तेणु भगवद् गीत र वर्णना महाभारत र भीष्म पर्वर अंश विशेष अटे ए श्रीकृष्ण अर्जुनको युद्धपै उत्साहित गर्दा निमते विभिन्न आध्यात्मिक उपदेश प्रदान गरिन्छ एुद्ध र तृतीय दिवसले भीष्मको पराक्रम देखि বিব্ৰত হৈ শ্ৰীকৃষ্ণ নিজ প্ৰত্ঞা টালিদে সেই ভীষ্ম সৈতে যুদ্ধ কৰিব ৰথৰে এক চকু ধৰি দৌৰি আছিল ভীষ্ম এই কৃষ্ণকৰ ভীষ্ম কৈছিল যে মু চি প্ৰভু আপোন মতে মাৰি দিয়া মতে মুক্তি প্ৰদান কৰোঁ তে আপোনাৰ যিজ্ঞা কৰিলে যে যুদ্ধৰে অস্ত্ৰ ধৰিব নাই কিন্তু মই প্ৰত্ঞা কৰি আপোনালোক অস্ত্ৰ ধৰণদেৱি তুমি আপোনালোকৰ সেই প্ৰজ্ঞা মই ভাঙি দেৰি

এতিয়া এই পৰ্ৰে আঠ উপপৰ্ব্বইশ দুই অধ্যায় ৰয় দহ হাজাৰ বা দশস্ৰ শুলক ৰেৰে দ্ৰোণাচাৰ্যেনাপতিত্বৰে কৌৰৱ মানৰ সৈতে পাণ্ডৱান ধৰি পাঁচদিন ধৰি ভীষণ তথা অন্য়পূৰ্ণ যুদ্ধৰ বৰ্ণনা কৰা নায়পূৰ্ণ যুদ্ধ হৈছিল যুদ্ধৰে অভিমন্যু ঘটৎকচ এখন দোৰাচাৰ্যকৰ হৈছিল দোলকৰ সেনাপতি হোৱা কর্ণকর নিজ পরাক্রম সে দেখে বর্ণিত রয়েছে এবং অভিমনুকর মৃত্যু পরে বেশদেব যুধিষ্ঠির যুধিষ্ঠির যে শোক কু প্রশমন নিমন্তে ষোল জন রাজাঙ্কর চরিত্র শুনেলে এসব দোড় পর্বনে বর্ণিত হয়েছি এবং পনেরো দিনের যে দোলকর বধ ছ হাওয়া যে পনেরো দিনের দোলকর বধ ছ হওয়াপরে তাঁকর পুত্র অশোত্ত সে ক্রোধান্বিত হয়ে নারায়ণ অস্ত্র প্রয়োগ করে ଯେଉଁଥିରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ମଧ୍ୟ ସେ ନାରାୟଣ ଅସ୍ତ୍ର ଠାରୁ ରକ୍ଷା କରିଥିଲେ ବ୍ରହ୍ମାସ୍ତ୍ର ମଧ୍ୟ ପ୍ରୟୋଗ କରିଥିଲେ ଏବଂ ନାରାୟଣୀ ଅସ୍ତ୍ର ମଧ୍ୟ ପ୍ରୟୋଗ କରିଥିଲେ ଅଶୋତ୍ମା ତାହାର କବଳରୁ ଯେଉଁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ରକ୍ଷା କରିଥିଲେ ତା'ପରେ ଅଷ୍ଟମରେ ଆସୁଛି କ'ଣ ନା କର୍ଣ୍ଣ ପର୍ବ ଯେଉଁ କର୍ଣ୍ଣପର୍ବ ହେଉଛି ଏଥିରେ ଛୟା ଛୟାନବେ ଅଧ୍ୟାୟ ରହିଛି ଏବଂ ଏଥିରେ ରହିଛି ପାଞ୍ଚ ହଜାର ପାଞ୍ଚଶହ ଶ୍ଳୋକ ରହିଛି ଏବଂ ଏହାର ବିଭାଜନରେ ଉପପର୍ବ ଏଥିରେ ନାହିଁ ଏବଂ ଏଥିରେ କ'ଣ ରହିଛି जो कर्ण पर्व ए सु खुब सुन्दर पर्व एउटा जति बेला कर्ण जति बेला जो तर जुद्धपे प्रस्तुत हेर्नु दुर्जोधन जेबे देखि सल्लो तांको सल्यो करबा साहजको जो कर्ण पर्व सल्लो आसु भणजजा म को सहायता य सूचना जति बेला इ पाइले जति बेला दुर्योधन पाइले সেই আতিথ্য তৰ আথ্য প্ৰদান কলে ভাল ভাৱেৰে যেতিবাৰে শল জানিলে যে এইভাৱে আতিথ্য প্ৰদান কৰোঁ দুৰ্যধন সেইবাবে দুৰ্যধনকে বৰ দেৱাপাই দুৰ্যধন মধ্য যে আম পক্ষুমে ৰোহ আৰু ৰথ চাণনা কৰ কাৰণ শল যোন কুশলী ৰথচালক ঠাই तेणुसी त पक्ष रहिगले एउटा कला कर्णको जो अहंकार र तृष्टि निमन्ते एउँ मधुर नरेश ये सर्ल सहित तर साथ दिुद्ध दुईको मध्य दुईको मध्य राजा एवं प्रजाको दुईको जो निन्दा ए कर्ण कि भावर अभिशाप से ब्राह्मणको जो गाईको बधकेको कारण परशुरमको ठुलो कि अभिशाप पा ब्राह्मण र परिचय तिर् जो शिक्षा ग्रहण गरिभर सेसको निकटर एक वर्णना गरि ते कर्ण पर्वले सब विषय वर्णना गरिपर आसु शर्व ए कन दुई उपपर्व रहे पँसठीटी अध्याय रह तिन हजार सातश श्लोक ए महाभारत जुद्ध जो अंतिम अठर दिन युद्ध ए विषय ए वर्णना गरितेबे কৌরব পক্ষর সেপতি হলে এবং শর্লঙ্কর যুদ্ধ দুর্জোধনকর যে গদা যুদ্ধ উরুভঙ্গ এই পর্বর মুখ্য ঘটনা এবং সহদেব দ্বারা শকুনিঙ্কর বধ এবং এই পর্বনে যুদ্ধর সমাপ্তি এবং পাণ্ড মান বিজয় বিষয় বর্ণিত রয়েছে শর্ল পর্বনে কিছু প্রাচীন আখ্যান্ধ বর্ণিত হয়েছে যে যে তীর্থর মাহাত্ম তার আখ্যান এখানে বর্ণনা করা যাই তাপরে রয়েছে কোণ না স্বস্তিক পর্ব এই যে দশম পর্ব রয়েছে কোথাও স্বস্তিক পর্ব এতে রয়েছে যে তিনোটি উপপর্গ এবং কতক জায়গায় কুয়াযাইছে গোটি বলি এবং অঠর অধ্যায় এতে রয়েছে এবং আঠশো দশ শ্লোক রয়েছে। এতে কৌরব এবং পাণ্ডব মানে শইতে যে সৈনিক মান উপরে আক্রমণ করে এবং দ্রৌপদীরা পাঁচ পুত্র শই থা অবস্থায় মুন্ড কাটার কথা এখানে বর্ণিত রয়েছে এভি যে কুকর্ম কৌরব কৌরবসেনার তিন মহারথী যে কি কৃপাচার্য কৃতবর্মা এবং অশোথভা এবার মিলিতভাবে করে এই সমাচাৰ মুমূষু অৱস্থাৰে বেছ সৰোবৰৰে দুৰ্যধনকু জা শুনিবন হতাশাৰে সেই প্ৰাণত্যাগ কৰিলে কাৰণ বংশৰে আ পিণ্ডদান কৰিব ৰ নাই পাণ্ডৱ মানুহ হত্যা কৰিব যায় কিন্তু পাণ্ডৱ মানৰ পুত্ৰ অৰ্থাৎ দ্ৰৌপদীৰ পাঁচ পুত্ৰকু অজানতাৰে হত্যা কৰিদাই তেণু পাণ্ডৱ মানে अशमा तांकर मस्तकले थाहा मणिको काहीिले एउटा स्वस्थिक पर्वले वर्णना तादश पर्व रहिछि स्त्री पर्व एई स्त्री पर्वले रहिले जो तीनोटी उपपर्व एवं 27 अध्याय आठश कि श्लोक रहेन्तिुधिष्ठुर कर्णको जन्म पकाईथिले एहा यहाँ एपरि जो को କର୍ଣ୍ଣ ତାଙ୍କର ଭାଇ ବୋଲି ପ୍ରକାଶନ କରି ଏତେ ଦିନ ଧରି ଗୋପନ ରଖିଥିବା କାରଣରୁ ଯୁଧିଷ୍ଠିର ମାତା କୁନ୍ତିଙ୍କ ଉଦ୍ଦେଶ୍ୟରେ ସମସ୍ତ ନାରୀ ଜାତିକୁ ଅଭିଶାବ ଦେଇଥିଲେ ଯେ ନାରୀମାନେ ସେମାନଙ୍କ ମନର କୌଣସି ରହସ୍ୟକୁ ସେମାନେ ଲୁଚେଇ ରଖିପାରିବେ ନାହିଁ ଏହିଭଳି ଭାବରେ ଯେଉଁ ଯୁଧିଷ୍ଠିର ସମସ୍ତ ନାରୀ ଜାତିଙ୍କୁ ଅଭିଶାପ ଦେଇଥିଲେ କୁନ୍ତିଙ୍କ ଉଦ୍ଦେଶ୍ୟରେ ଏବଂ ଏଥିରେ ସ୍ତ୍ରୀ ସ୍ତ୍ରୀ ପର୍ବରେ ଆହୁରି ମଧ୍ୟ ବର୍ଣ୍ଣନା ରହିଛି ଯେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କର ବଂଶ ବିନାଶର ଅଭିଶାପ ମଧ୍ୟ ଦେଇଥିଲେ କାରଣ ତାଙ୍କ ଯୋଗୁଁ କୌରବ ବଂଶର ବିନାଶ ହୋଇଥିଲା ବୋଲି ଗାନ୍ଧାରୀ କୃଷ୍ଣଙ୍କୁ ଦୋଷାରୋପ କରି ଏଇ ସ୍ତ୍ରୀ ପର୍ବରେ ଏଭଳି ତାଙ୍କୁ ଅଭିଶାପ ଦେଇଥିଲେ ତାପରେ ଆସୁଛି ଶାନ୍ତି ପର୍ବ ଇଏ ହେଉଛି ବାରତମ ପର୍ବ ଏଇ ଯେଉଁ ଶାନ୍ତି ପର୍ବ ମହାଭାରତର ସବୁଠାରୁ ବଡ଼ ପର୍ବ ଏଥିରେ ରହିଛି ତିନୋଟି ଉପପର୍ବ ରହିଛି ଏହି ଏହା ମହାଭାରତ ପରେ ଯୋଡ଼ା ଯାଇଛି ଏବଂ ରାଜଧର୍ମ ଅନୁଶାସନ ଆପଦ ଆପଦ ଅଧର୍ମ ତଥା ମୁଖମାର୍ଗ यहाँ तिन सय पँसटी अध्याय विशिष्ट एवं एउटा राजधर्म वर्णना ए वर्णाश्रम आश्रम धर्म ए दण्डनीति आपद्धर्म विस्तार भावर एसबु वर्णना प्रसंग प्रसङ्गले जो पराशर गीता हंस गीता आदि ग्रंथ मध्य महत्वपूर्ण महत्त्वपूर्ण रहेछ ए भीष्मद्वारा जुधिष्ठिरा दिइद यही पर्व र जो विन्यास तसु ନା ତେରରେ ତେର ଯେଉଁ ତ୍ରୟୋଦଶତମ ଯେଉଁ ପର୍ବ ହେଉଛି ଅନୁଶାସନ ପର୍ବ ଅନୁଶାସନ ପର୍ବ ଏଥିରେ ରହିଛି ଧର୍ମଶାସ୍ତ୍ରୀୟ ଉପଦେଶ ଭୀଷ୍ମ ଦ୍ୱାରା ସମ୍ମୁଖରେ ଉପସ୍ଥିତ ଯୁଧିଷ୍ଠିର ଆଦିଙ୍କୁ ଏହି ଉପଦେଶ ପ୍ରଦାନ କରାଯାଇଛି ଏଥିରେ ବ୍ରାହ୍ମଣଙ୍କର ମହତ୍ଵ କଥା ଏବଂ ଦାନର ବର୍ଣ୍ଣନା କରାଯାଇଛି ଏଥିରେ ଶିବ ସହସ୍ର ନାମ ସ୍ତୋତ୍ର ମଧ୍ୟ ରହିଛି ଏହା ରହିଛି ଶହେ ଅଣପଚାଶ ଅଧ୍ୟାୟ ବିଶିଷ୍ଟ ଏହି ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ଏଥିରେ ବର୍ଣ୍ଣିତ ରହିଛି ଏବଂ तपर आसु चौधतम पर्व हौ अश्व अश्वमेधिक पर्व ए दुईटी उपपर्व रह बयानब्बे अध्याय रह पर्व महाभारतर मुख्य कथा पि जोडाइ आदेश आदेशले युधिष्ठ अश्वमेध यज्ञ एक वर्ष गरि अश्वमेध जो अश्वर रक्षा गरिुधिष्ठ पापमुक्त हो पवित्र राजा रूप रूपले एवं तुलैवा एउटा अनुगीता नामक एक उपपर्व ए ବୈଷ୍ଣବମାନଙ୍କର କ୍ରିୟାକଳାପ ବର୍ଣ୍ଣନା କରାଯାଇଛି ତାପରେ ଆସୁଛି ପଞ୍ଚଦଶ ପର୍ବ ହେଉଛି ଆଶ୍ରମବାଷିକ ପର୍ବ ଆଶ୍ରମବାର୍ଷିକ ପର୍ବ ଏଥିରେ ରହିଛି ତିନୋଟି ଉପପର୍ବ ରହିଛି ବୟାନବେ ଅଧ୍ୟାୟ ରହିଛି ଏବଂ ଏଥିରେ ଧୃତରାଷ୍ଟ୍ରଙ୍କ ସହିତ ଗାନ୍ଧାରୀ କୁନ୍ତି ଏବଂ ବିଦୁରଙ୍କ ବନ ମଧ୍ୟରେ ଆଶ୍ରମ ସ୍ଥାପନ କରି ସେଥିରେ ନିବାସ କରିବା କଥା ବର୍ଣ୍ଣନା ରହିଛି ଏବଂ ଧୃତରାଷ୍ଟ୍ର ପନ୍ଦର ବର୍ଷ ଧରି ଯୁଧିଷ୍ଠିରଙ୍କର ପରାମର୍ଶଦାତା ଭାବରେ ରହିଥିଲେ ଏବଂ ଶେଷରେ ସେ ବାନପ୍ରସ୍ତ ଜୀବନ ଆପଣେଇ ନେଇଥିଲେ ଏବଂ ଅନ୍ତିମ ସମୟରେ ସେମାନେ ଜୀବନ ଉତ୍ସର୍ଗ କରିଥିଲେ ଅଗ୍ନିରେ ତା'ପରେ ଆସୁଛି ଷୋହଳତମ ପର୍ବ ହେଉଛି କ'ଣ ଦ ମୁଷଳ ପର୍ବ ଏହି ଯେଉଁ ମୁଷଳ ପର୍ବ ଆଠ ଅଧ୍ୟାୟ ବିଶିଷ୍ଟ ଏବଂ ଏଥିରେ ଯୁଧିଷ୍ଠିରଙ୍କର ସିଂହାସନ ଆରୋହଣ ପରେ ଛତିଶ ବର୍ଷ ପରେ ଗାନ୍ଧାରୀଙ୍କର ସାପ ସତ ହୋଇଥିଲା ଏବଂ ଯାଦବ ବଂଶ ପରସ୍ପର କନ୍ଦଳରେ ବ୍ୟାପୃତ ହୋଇ ପରସ୍ପର ଯୁଦ୍ଧ କରି ସମାପ୍ତ ହୋଇଯାଇଥିଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ যাৰাচবৰৰ সাৰাঘাতৰে ইহ্যাম ত্যাগ কৰি তাৰ মানৱীয় লীলা সমাপ্ত কৰিলে যদুবংশৰ বিনাশকাৰী যি মুছল কাৰণ ইয়াৰ নাম মুছল পৰ্ব মুছল টুকুৰাৰ বাণৰে শ্ৰীকৃষ্ণৰ মৃত্যু হৈছিল মুছলৰ যি চূৰ্ণ অৱশেষ যেতিয়া সমুদ্ৰ তীৰৰে লাগি এৰকাৱন সৃষ্টি হৈছিল এৰকাৱনৰে যাদৱ মানে যোন যদুবংশৰ দায়দ মানে পৰস্পৰ যুদ্ধৰে ব্যাপুত হৈ ସେମାନେ ଧ୍ୱଂସ ହୋଇଥିଲେ ଏଇଭଳି ଭାବରେ ମୁସଳ ପର୍ବରେ ଯଦୁବଂଶ ଧ୍ୱଂସ ହୋଇଥିଲା ତା'ପରେ ସତରତମ ପର୍ବ ହେଉଛି ମହାପ୍ରସ୍ଥାନିକ ପର୍ବ ଏହା ହେଉଛି ତିନି ଅଧ୍ୟାୟ ବିଶିଷ୍ଟ ସବୁଠାରୁ ଯେଉଁ ସାନ ପର୍ବ ଏବଂ ଏଥିରେ ଗୋଟିଏ ଉପପର୍ବ ରହିଛି ଏଥିରେ ପାଣ୍ଡବଙ୍କର ସ୍ୱର୍ଗାରୋହଣ କ୍ରମରେ ହିମାଳୟ ଯାତ୍ରା ହିମାଳୟ ଆରୋହଣ କରିବା ସମୟରେ ଦ୍ରୌପଦୀ ସହଦେବ ନକୁଳ ଅର୍ଜୁନ ଭୀମ ଆଦି ଖସି ପଡ଼ିଥିଲେ ଏବଂ ଯୁଧିଷ୍ଠିର ଏମାନଙ୍କ ପତନର କାରଣ ଭୀମଙ୍କୁ ମଧ୍ୟ ବତେଇଥିଲେ एवं शेष युधिष्ठ स्वानसहस स्वर्गले पहचिले यहाँ रह महाप्रस्थानीको पर्वले यहाँ वर्णना रहह पर्व अन्तिम पर्व हो स्वर्गारोहण पर्व यहाँ अंतिम पर्व यहाँ केवल पाँच अध्यायर पर्व गोटे उपपर्व गोट उपप रहे दुईशिस श्लोक जो ए पर्व एउटा छोटो पर्वटी स्वर्ग स्वर्गले पहचा ए देवदूत सहित नर्क नर्कको जाइवा निजर भाइ मुण क्रन्दन गरेर वृत्तान्त वर्णना रहेछ से देवलोक को देवलोकु कृष्ण अर्जुनको आदि सहित मिलित हुँदै शेष र महाभारत जो महात्मा यहाँ उद्देश्य प्रतिपादित हुन्छ यहाँको भारत बा बाभारतर स्वाधी मात्र कुरा स्वर्गारोहण को भारत सबित्री मुवा स्वर्गारोहण पर्वको तेणु एभरि भावर जो महाभारत र जो अठटी पर्व र जो तार वर्णना जो समग्र भाव वर्णना कि आपे तर यो भिडियोटी निश्चित भावना आप भागिथ भागिल् आप सेयर ए सब्सक्राइब गरिदे आज रहम भगवते वासुदेवाय